ଗାଇଜ୍, ଜାଣିଛନ୍ତି, ମୋତେ ନା ବାର୍ଗେନିଂ କରି ଆସେନି। ମୁଁ ଯେବେ ବି କିଛି କିଣାକିଣି କରିବାକୁ ଯାଏ, ପ୍ରଥମେ ଦେଖିଦିଏ ଜିନିଷଟା ମୋତେ ପସନ୍ଦ ଆସିଯାଏ। ତାପରେ ମୁଁ ଭାବେ, ଏତେ ବଡ଼ ଦୋକାନକୁ ଆସିଛି, ଆଉ କିଛି ଜିନିଷ ଦେଖାଯାଉ। ହେଲେ ଯେତେ ଯାହା ଦେଖିଲେ କ'ଣ ହେବ, ମୋତେ ସେଇ ପ୍ରଥମ ଜିନିଷଟା ହିଁ ନେବାର ଥାଏ। ଆଉ ଦୋକାନୀ ମୋ ମୁହଁ ଦେଖି ଜାଣିଦିଏ, ଏଇ ଝିଅଟାକୁ ଏଇ ଜିନିଷଟା ନିଶ୍ଚୟ ନେବାର ଅଛି। ତାପରେ ମୋ ହଜବେଣ୍ଡ ରେଟ୍ କାଟିବାକୁ କୁହନ୍ତି, ଅଧାରୁ ଅଧା କାଟିଦେବାକୁ କୁହନ୍ତି। ମୋତେ ଖରାପ ଲାଗେ। କହିବେ, ନା ନା, ଏତେ ବଡ଼ କ'ଣ କାଟିବ? 50 ଟଙ୍କା କାଟିଦେବ ଯଦି କାଟିଦେବ, ଏତେ କ'ଣ କାଟିବ? ମାନେ 500, 600, 700 ଭଳିଆ ଜିନିଷରେ 100 ଟଙ୍କା କାଟିଦେବ କି 50 ଟଙ୍କା କାଟିକି ଦେବ। ଆଉ ମୁଁ ଯେତେବେଳେ ରେଟ୍ କାଟିବା ଆରମ୍ଭ କରେ, କାଟିପାରେନି, ସବୁ ପଇସା ଦେଇକି ଆସେ। କଥାଟା କ'ଣ ଜାଣିଛନ୍ତି? ମୁଁ କାହିଁକି ବାର୍ଗେନିଂ କରିପାରେନି? ମୋ ବାବା ବୁଲିକି ଶାଢ଼ୀ ବେପାର କରନ୍ତି ଆଉ ଲୋକମାନେ ତାଙ୍କୁ ଏମିତି ପଇସା କାଟନ୍ତି, ବେଳେବେଳେ ଲାଭ ଦେବାକୁ ବି ମନା କରିଦିଅନ୍ତି। ମାନେ ସେଥିରେ ଲାଭ 10 ଟଙ୍କା, 5, ଗୋଟେ ଶାଢ଼ୀ ବିକ୍ରି କରିବ, 50 ଟଙ୍କା ଲାଭ ନହେଲେ କି 40 ଟଙ୍କା, 30, 30ରୁ କମ୍ ହେଇଗଲେ ଶାଢ଼ୀ କାମ। 10 ଟଙ୍କା ବି ଲାଭ ରଖନ୍ତିନି, ପୁରା ମାନେ ମୂଳ କାଟିକି ଥୋଇ ଦିଅନ୍ତି। ସେଥିପାଇଁ ମୋତେ ଖରାପ ଲାଗେ, କାହିଁକି ଏମିତି କାଟୁଛ? ତମେ ତ ଦାମୀ ଦାମୀ ଜିନିଷ ଆଣିଲା ବେଳକୁ ଭଲ ତ ନେଇକି ପଳେଇ ଆଉଛ ପୁରା ଫୁଲ୍ ପଇସା ଦେଇକି ଯେଉଁ, ଆଉ ଗରିବ ଲୋକମାନଙ୍କ ଠାରୁ ଏମିତି ସବୁ ପଇସା କାଟିକି ରଖିବା କଥା? ସବଜି ବାଲା ପାଖରୁ 5 ଟଙ୍କା, 10 ଟଙ୍କା ରଖିଦେଲେ କ'ଣ ତୁମ ବଡ଼ ପକିଆ ହେଇଯିବ? ଚପଲ କିଣି ନେଉଛ 500 ଟଙ୍କାରେ, 250 ଟଙ୍କାରେ ଚଳିଯିବ କାମ, ତୁମେ 500 ଟଙ୍କା ଦେଇକି ଆଣୁଛ।